ଆଜି ଆମେ ପଢ଼ିବା ଭାରତୀୟ ସଂସ୍କୃତିର ପରିଚୟ। ସେ ଭାରତୀୟ ସଂସ୍କୃତିର ପରିଚୟ କ'ଣ, ସେ ବିଷୟରେ ପଢ଼ିବା। ଭାରତୀୟ ସଂସ୍କୃତିର ପରିଚୟ କ'ଣ? ଠିକ୍ ଅଛି, ଚାଲ ତଳକୁ ଯିବା। ଶ୍ରେଣୀରେ ଶିକ୍ଷକ ରାମକୃଷ୍ଣଙ୍କ ଦ୍ୱାରା ଶିବାଜୀ ମହାରାଜାଙ୍କ ଜୀବନ ଓ ଶୌର୍ଯ୍ୟ ଉପରେ ପାଠ ପଢ଼ାଯାଉଥିଲା। ନିର୍ମଳା ଶିକ୍ଷକଙ୍କୁ ପଚାରିଲା, "ଗୁରୁଜୀ, ଆପଣ ଯେଉଁ ଭାରତୀୟ ସଂସ୍କୃତିର ଉଲ୍ଲେଖ କଲେ, ଦୟାକରି ମୋତେ ଏହା ବୁଝାଇ ଦିଅନ୍ତୁ ଯେ ଭାରତୀୟ ସଂସ୍କୃତି କ'ଣ?" ଗୁରୁଜୀ କହିଲେ ନିର୍ମଳାକୁ, "ତୁମେ ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଲ। ବର୍ତ୍ତମାନ ମୁଁ ତୁମକୁ ପ୍ରଶ୍ନର ଉତ୍ତରରେ ଭାରତୀୟ ସଂସ୍କୃତି ବିଷୟରେ ବୁଝାଉଛି।" ଚାଲ, କ'ଣ ବୁଝାଉଛି ଯେ ଉତ୍ତର ଦିଗରୁ ହିମାଳୟ ଠାରୁ ଆରମ୍ଭ କରି ଦକ୍ଷିଣ ଦିଗରେ ଭାରତର ମହାସାଗର ମଧ୍ୟରେ ସ୍ଥିତ ସମ୍ପୂର୍ଣ୍ଣ ଭୂଖଣ୍ଡକୁ ଭାରତ କୁହାଯାଏ ତଥା ଏଥିରେ ବାସ କରୁଥିବା ସମସ୍ତ ବ୍ୟକ୍ତି ଭାରତୀୟ ଅଟନ୍ତି। ପୂର୍ବ କାଳରେ ଏହାକୁ ଆର୍ଯ୍ୟାବର୍ତ୍ତ କୁହାଯାଉଥିଲା। କୌଣସି ଦେଶର ନିବାସୀମାନଙ୍କ ଆଚାର ବ୍ୟବହାର, ଜୀବନଯାପନ କରିବା ଶୈଳୀ, ପର୍ବପର୍ବାଣି, ବେଶ ପୋଷାକ ଆଦିକୁ ସେମାନଙ୍କର ସଂସ୍କୃତି କୁହାଯାଇଥାଏ। ବର୍ତ୍ତମାନ ମୁଁ ଏଠାରେ ଭାରତୀୟ ସଂସ୍କୃତିର ପ୍ରମୁଖ ବିଶେଷତା ଗୁଡ଼ିକ ଉପରେ ଉଲ୍ଲେଖ କରୁଛି। ଏକ ନମ୍ବରରେ କ'ଣ ଅଛି ନା, ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗୁଣ ହେଲା ଯେ ବିବିଧତାରେ ଏକତା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଗୋଟେ ବିବିଧତାରେ ଏକତା। ଚାଲ ଯେ ଭାରତ ଅନେକ ଧର୍ମର ଜନ୍ମସ୍ଥଳୀ ଅଟେ। ହିନ୍ଦୁ, ଜୈନ, ଶିଖ, ବୌଦ୍ଧ ଆଦି ଧର୍ମ ଏହି ଧରିତ୍ରୀ ବକ୍ଷରେ ପୋଷିତ ହୋଇ ବିସ୍ତାର ଲାଭ କରିଛି ତଥା ଅନ୍ୟ ଧର୍ମାବଲମ୍ବୀମାନେ ଯେପରି ଇସଲାମ, ପାର୍ସୀ, ଖ୍ରୀଷ୍ଟିଆନ ଆଦି ଏଠାକୁ ଆସି ବସବାସ କରିଛନ୍ତି। ଏ ସମସ୍ତଙ୍କ ରୀତିନୀତି ଓ ପର୍ବପର୍ବାଣିକୁ ଆମେ ପୂର୍ଣ୍ଣ ଉତ୍ସାହ ଓ ଉଲ୍ଲାସର ସହ ପାଳନ କରିଥାଉ। ଏହିପରି ଏଇ ସଂସ୍କୃତି ମାଆର ଉଦର ଭଳି ସମସ୍ତଙ୍କୁ ନିଜ ମଧ୍ୟରେ ଧାରଣ କରି ସ୍ନେହର ସହିତ ପାଳିଛି, ପୋଷିଛି। ଏଣୁ ଅନେକତା ମଧ୍ୟରେ ଏକତା ହେଉଛି ଏହାର ମହାନ ଗୁଣ ବା ଏହାର ଗୋଟେ ଗୁଣ। ଦେଖିବା ତାପରେ, ସମ୍ପୂର୍ଣ୍ଣ ବିଶ୍ୱରେ ଭାରତ ଏଭଳି ଏକ ଦେଶ, ଯେଉଁଠି ଭୂମିକୁ ମାତା ରୂପେ ପୂଜା କରାଯାଏ ଏବଂ ବନ୍ଦେ ମାତରମ୍ ନାମରେ ତା'ର ଗୁଣଗାନ କରାଯାଇଥାଏ। ଦୁଇ ନମ୍ବରରେ କ'ଣ କୁହାଯାଇଛି ନା, ଭାରତୀୟ ସଂସ୍କୃତିର ଦ୍ୱିତୀୟ ପ୍ରମୁଖ ଗୁଣ ହେଲା ବସୁଧୈବ କୁଟୁମ୍ବକମ୍। ଆଜି ବିଶ୍ୱ ସମୁଦାୟର କଥା ଆଲୋଚନା କରାହେଉଛି। ଆଜିଠାରୁ ବହୁ ବର୍ଷ ପୂର୍ବରୁ ହିଁ ଆମର ଋଷିଗଣ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମ୍ପୂର୍ଣ୍ଣ ପୃଥିବୀ ମୋର ପରିବାର ବୋଲି ସ୍ୱୀକାର କରିନେଉଥିଲେ, ଯାହାକି ଭାରତୀୟ ସଂସ୍କୃତିର ମହାନତାକୁ ସିଦ୍ଧ କରିଥାଏ। ବିଶ୍ୱର ସର୍ବାଧିକ ପ୍ରାଚୀନ ସଂସ୍କୃତି ମଧ୍ୟରେ ଭାରତୀୟ ସଂସ୍କୃତିକୁ ଗଣନା କରାଯାଏ। କୁହାଯାଏ ଯେ ଯେତେବେଳେ ବିଶ୍ୱ ଅସଭ୍ୟ ଥିଲା, ସେତେବେଳେ ଭାରତର ବେଦ ମନ୍ତ୍ର ପୁରାଣ କରାଯାଉଥିଲା। ତିନି ନମ୍ବରକୁ ଦେଖିବା। ଆମ ସଂସ୍କୃତିର ତୃତୀୟ ପ୍ରମୁଖ ବିଶେଷତ୍ୱ ହେଲା ସର୍ବଧର୍ମ ସମଭାବ। ଏ ସବୁ ଧର୍ମକୁ ସମାନ ମନୋଭାବ କରିବା, ଅର୍ଥାତ୍ ସବୁ ଧର୍ମକୁ ତଥା ସେଗୁଡ଼ିକର ନୀତି, ରୀତି, ପର୍ବପର୍ବାଣି ଓ ପରମ୍ପରା ଗୁଡ଼ିକୁ ଆଦର କରିବା ତଥା ତାହାକୁ ଯଥୋଚିତ ସମ୍ମାନ ପ୍ରଦାନ କରିବା। ଭାରତୀୟ ସଂସ୍କୃତି ସର୍ବଦା ମହାପୁରୁଷ ମନୀଷୀମାନଙ୍କୁ ଜନ୍ମ ଦେଇଛି, ଯେଉଁମାନେ ସମ୍ପୂର୍ଣ୍ଣ ବିଶ୍ୱରେ ସୁଖ, ଶାନ୍ତି ତଥା ମାନବତାର ସନ୍ଦେଶ ଦେଇଛନ୍ତି। ଏହାକୁ ଅତି ପ୍ରାଚୀନ ଓ ବିଶ୍ୱର ପ୍ରଥମ ସଂସ୍କୃତି ରୂପେ ଗୌରବ ପ୍ରାପ୍ତ ହୋଇଛି। ନିଜର ବିଶେଷତ୍ୱ କାରଣରୁ ହିଁ ଏହା ଅକ୍ଷୁଣ୍ଣ ରହିଛି ଏବଂ ଅକ୍ଷୁଣ୍ଣ ରହିଥିବ। ସରିଗଲା ଆଜିର ବିଷୟ। ଏ ପ୍ରଶ୍ନ କିଛି ଦେଇଛି। ପଢ଼ିବା ଆଜିର ପ୍ରଶ୍ନ। ଭାରତୀୟ ସଂସ୍କୃତିର ପ୍ରମୁଖ ବିଶେଷତ୍ୱ ହେଲା କ'ଣ ଡ୍ୟାସ୍? କ'ଣ ହେବ ନା ବିବିଧତା ବି ହେବ, ସର୍ବଧର୍ମ ସମ୍ମତ ବି ହେବ, ବସୁଧୈବ କୁଟୁମ୍ବକ ବି ହେବ, ତଥା ସବୁ ହେବ। ମାନେ ଅପସନ୍ ଡି ହେବ। Option D right answer. Option ଡିଟା actually ଉତ୍ତରଟା ହେବ, ଅପସନ୍ ଡି ହେବ। 2 ନମ୍ବର, ବିଶ୍ୱର ଅତି ପ୍ରାଚୀନ ଓ ପ୍ରଥମ ସଂସ୍କୃତି ରୂପେ ଯାହାକୁ ଗୌରବ ପ୍ରାପ୍ତ ହୋଇଛି ତାହା ହେଲା ଡ୍ୟାସ୍। ତାହା କେଉଁଟା ହେବ? ଭାରତ। ଯେ ସମୟର ସଦୁପଯୋଗ ଦେଇଛି। ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ପାଇଁ ଆମେ ଗୋଟିଏ ଛୋଟ ପକେଟ୍ ଡାଏରୀ ରଖିବା ଜରୁରୀ। ସେଥିରେ ସାରା ଦିନର ସୂଚୀ ଲେଖି ରଖିବା ଏବଂ ପ୍ରାଥମିକତାର ଆଧାରରେ କାର୍ଯ୍ୟର ନିର୍ଦ୍ଧାରଣ ଓ ନିସ୍ଥାରଣ ସମୟ ସୀମାର ଅନୁକୂଳ କରିନେବା। ଯଦି ଆମେ ଜୀବନର ସଫଳତା ପ୍ରାପ୍ତ କରିବାକୁ ଚାହୁଁଛେ, ତେବେ ସ୍ୱୟଂ ଆମେ ଆମ ପାଇଁ ଦିନଚର୍ଯ୍ୟା ନିର୍ମିତ କରି ସେହି ଅନୁସାରେ ନିଜର ଗତିବିଧି ଗୁଡ଼ିକୁ ସମ୍ପନ୍ନ କରିବାକୁ ହେବ। ସମାପ୍ତ ହେଲା। ବାଏ।